ଇଞ୍ଜିନିୟରିଂର ଆଶ୍ଚର୍ଯ୍ୟ। ବିନା ପିଲରରେ ଠିଆ ହୋଇଛି ଆକାଶ ଛୁଆଁ କୋଠା। 30,000 ବର୍ଗ ଫୁଟରେ ତିଆରି ହୋଇଛି ଘର। ଭୂମିଠାରୁ ରହିଛି 77 ମିଟର ଉଚ୍ଚରେ। ଘର ଭିତରେ ରହିଛି ମହାକାଶ କେନ୍ଦ୍ର ଓ ରେନ୍ ଫରେଷ୍ଟ। ମ୍ୟୁଜିୟମ୍ ଅଫ୍ ଫ୍ୟୁଚର ନାମରେ ନାମିତ ଏହି କୋଠା। ଦୁବାଇର ଏହି କୋଠା ହେଉଛି ବିଶ୍ୱର ସବୁଠୁ ସୁନ୍ଦର କୋଠା। ଭବିଷ୍ୟତର ସଂଗ୍ରହାଳୟ ନାଁରେ ଏହା ଜଣାଶୁଣା। ଦେଖିବାକୁ ମଣିଷର ଆଖି ପରି, ସେଇ ଆଖି ଯିଏକି ଭବିଷ୍ୟତକୁ କଳନା କରିପାରେ। ଏଭଳି ଏକ ରୂପରେଖକୁ ସାକାର ପାଇଁ ମିଲିୟନ ଡଲାର ବ୍ୟୟରେ ନିର୍ମାଣ ହୋଇଛି ମ୍ୟୁଜିୟମ୍ ଅଫ୍ ଫ୍ୟୁଚର। ଏହାର ନିର୍ମାଣ ଶୈଳୀ ଚମତ୍କାର। ଭୂମିଠାରୁ 77 ମିଟର ଉଚ୍ଚତାରେ ବିନା ପିଲରରେ ତିଆରି ହୋଇଛି ଇଞ୍ଜିନିୟରିଂ ଆଶ୍ଚର୍ଯ୍ୟର ସଂଗ୍ରହାଳୟ। ଗୋଲାକାର ଏହି କୋଠାରେ ଆରବିକ ଭାଷାରେ ଲେଖାଯାଇଛି କବିତା। ଏହା ବିଶ୍ୱର ପ୍ରଥମ କୋଠା ଯାହା କବିତାରେ ସଜ୍ଜିତ ହୋଇଛି। କବିତାରେ ଆଚ୍ଛାଦିତ ଏହାର ରୂପ ଅତ୍ୟନ୍ତ ସୁନ୍ଦର ଓ ମନମୁଗ୍ଧକର ହୋଇଛି। ଏହା ଏକ ଲିଭିଂ ମ୍ୟୁଜିୟମ୍। ଏହା ଭିତରେ ରହିଛି ବର୍ତ୍ତମାନର ବାସ୍ତବତା ଓ ଭବିଷ୍ୟତର ପରିକଳ୍ପନା। ଏଥିରେ ସ୍ଥାନ ପାଇନି ଅତୀତ। ଏହି କୋଠାର ପଞ୍ଚମ ମହଲାରେ ରହିଛି ଏକ ମହାକାଶ କେନ୍ଦ୍ର। ଏଠାକୁ ଆସୁଥିବା ଆଗନ୍ତୁକମାନେ ପଞ୍ଚମ ମହଲାରେ ପହଞ୍ଚିବା କ୍ଷଣି ମହାକାଶରେ ବୁଲୁଥିବାର ଅନୁଭବ ପାଇବେ। ସେହିପରି ଚତୁର୍ଥ ମହଲାରେ ରହିଛି ରେନ୍ ଫରେଷ୍ଟ। ଏଠାରେ 2400 ପ୍ରକାର ଗଛଲତା ଦେଖିବାକୁ ମିଳିଥାଏ। ଦ୍ୱିତୀୟ ମହଲାରେ ରୋବୋଟିକ୍ ଡଗ୍ ଓ ସାଇବର ଡଗ୍ ଦେଖିବାକୁ ମିଳୁଥିବା ବେଳେ ତଳ ମହଲାରେ ଆଗାମୀ ପିଢ଼ିଙ୍କ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନର ମନୋରମ ଉଦ୍ୟାନ ତିଆରି କରାଯାଇଛି। ଏହା କେବଳ ଏକ ସୁନ୍ଦର କୋଠା ନୁହଁ, ଏହା ଆଗାମୀ ପିଢ଼ିଙ୍କ ଜ୍ଞାନ, ସୂଚନା, ପ୍ରଯୁକ୍ତି ଓ ପଦାର୍ଥ ବିଜ୍ଞାନର ଏକ ଚିନ୍ତନ କେନ୍ଦ୍ର। ଏଠାକୁ ଆପଣ ବିଜ୍ଞାନ ଓ ପ୍ରଯୁକ୍ତିର ଆଇଡିଆ ନେଇ ଆସନ୍ତୁ ଓ ବିନିମୟରେ ରୋଜଗାରର ସୁଯୋଗ ନିଅନ୍ତୁ ବୋଲି କହନ୍ତି ଏହାର କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।